ଆଜି ଆଜ୍ଞା ସ୍ମାରକପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଲଚେରର ବିଧାୟକ ଦାଦାଗିରି କରି 4 ଦିନ ହେବ ତାଲଚେରର ସବୁ ଖଣି ଗୁଡ଼ିକ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ବନ୍ଦ କରି ରଖିଛନ୍ତି ଯାହାଫଳରେ ତାଲଚେରର ହଜାର ହଜାର ଠିକା ଶ୍ରମିକମାନଙ୍କ ସହିତ ତାଲଚେରର ହଜାର ହଜାର ଟ୍ରକ୍ ମାଲିକ ଆଉ ତାଲଚେର ଜନସାଧାରଣ ତାଙ୍କ ଅର୍ଥନୀତିର ବହୁତ ବ୍ୟାପକ କ୍ଷତି ଘଟିଛି ମୋର ତାଲଚେର ବିଧାୟକକୁ ଗୋଟିଏ ପ୍ରଶ୍ନ ସେ 16 ବର୍ଷ ହେଲା ତାଲଚେର ଠିକା ଶ୍ରମିକମାନଙ୍କର ସଂଗଠନ କରି ଠିକା ଶ୍ରମିକ ପାଇଁ ଲଢ଼ୁଛନ୍ତି ଆଜ୍ଞା 16 ବର୍ଷ ଭିତରେ ଗୋଟିଏ ବି ଠିକା ଶ୍ରମିକମାନଙ୍କର ସମସ୍ୟା ସମାଧାନ ହୋଇପାରିଲାନି ସେ ଯେଉଁ ଆଜି ଆନ୍ଦୋଳନ କରିଛନ୍ତି ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ତାଲଚେର ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ ଆଜ୍ଞା ଆଜି ତାଲଚେରରେ 25 ହଜାର ଠିକା ଶ୍ରମିକ କାମ କରୁଛନ୍ତି କିନ୍ତୁ CMPF କେତେ ଜଣଙ୍କର ଅଛି 7ରୁ 8 ହଜାର ଲୋକଙ୍କର ଅଛି HPC ପେମେଣ୍ଟ କେତେ ପାଉଛନ୍ତି 3ରୁ 4 ହଜାର ଲୋକ ତାଲଚେର ବିଧାୟକ କ'ଣ ଦେଖାଯାଉନି ଯଦି 16 ବର୍ଷ ଭିତରେ ଠିକା ଶ୍ରମିକମାନଙ୍କର ସଂଗଠନ କଲେ ଏତେ ଲୋକଙ୍କର HPC ପେମେଣ୍ଟ ମିଳିଲାନି କମାଇ ସମସ୍ତଙ୍କର CMP ପାଇଁ କମାଇ ମିଳିଲାନି ଆଜି ସେ ନିଜେ ପରା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଅଛନ୍ତି କିନ୍ତୁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ ଅଣ୍ଡରରେ ଯେତେ ଠିକା ଶ୍ରମିକ କାମ କରୁଛନ୍ତି କେହି ମିନିମମ୍ ୱେଜେସ୍ ପାଉନାହାନ୍ତି କାହାର CMPF କଟୁନି ତେଣୁ ସେ କହୁଛନ୍ତି ଆମେ ଠିକା ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛୁ ଆଜି ଆଜ୍ଞା ହଜାର ହଜାର ଟ୍ରକ୍ ମାଲିକ 5 ଦିନ ହେଲା ଛିଡ଼ା ହୋଇଛି ଆପଣମାନେ ବୁଝିପାରୁଥିବେ ଗୋଟେ ଟ୍ରକ୍ ମାଲିକ 5 ଦିନ ଦିନେ ଠିଆ ହେଲେ ତା ହୃଦୟର କେମିତି ମାନେ ଛାତି ଫାଟିଯାଏ 5 ହଜାର ଟ୍ରକ୍ ମାଲିକଙ୍କର କ'ଣ କିସ୍ତି ଦେବେ ତେଣୁ ତାଲଚେରର ଅର୍ଥନୀତିକୁ ବିନା କାରଣରେ ନିଜ ସ୍ୱାର୍ଥ ପାଇଁ ବିଧାୟକ ବର୍ବାଦ କରୁଛନ୍ତି ତେଣୁ ସେହି ଆନ୍ଦୋଳନକୁ ବିରୋଧ କରି ଆମେ ଆଜି ଏଇ ସ୍ମାରକପତ୍ର ଦେଇଛୁ ଏବଂ ଆମେ MCLକୁ ମଧ୍ୟ ତାଗିଦ କରିଛୁ ସେ ଯଦି ଆଗାମୀ ଦିନରେ ଯେଉଁ ଗିଫ୍ଟ କାର୍ଡ଼ ଦେବ ଯେଉଁ 25 ହଜାର ଲୋକ କାମ କରୁଛନ୍ତି ସ୍ୱିପର୍ଠାରୁ ଆରମ୍ଭ କରି ବ୍ଲାଷ୍ଟିଂ ବା ଫାୟାର ଫାଇଟିଂରେ ଯେଉଁଠି ବି ଠିକା ଶ୍ରମିକ କାମ କରୁଛନ୍ତି MCL ଅଣ୍ଡରରେ ସମସ୍ତେ ବୋନସ୍ ଆଉ ଗିଫ୍ଟ କାର୍ଡ଼ ପାଇବା ପାଇଁ ବାଧ୍ୟ 25 ହଜାରରୁ 3-4 ହଜାର ଲୋକ ଗିଫ୍ଟ କାର୍ଡ଼ ପାଇଲେ ଆଉ 20 ହଜାର ଲୋକ ନ ପାଇଲେ ହେଡ଼ା ଚଳିବ ନାହିଁ ଆମେ ମଧ୍ୟ ଖଣି ବନ୍ଦ କରିବୁ 16 ବର୍ଷ ଭିତରେ ଆଜ୍ଞା ବିଧାୟକ ତାହେଲେ 50ରୁ 60 ଥର ଖଣି ବନ୍ଦ କରିଛନ୍ତି ଆପଣମାନେ ତ ମୁକ ସାକ୍ଷୀ 60 ଥର ଖଣି ବନ୍ଦ ପରେ ଗୋଟିଏ ବି ସମସ୍ୟା ସମାଧାନ ନା ତାଲଚେରର ନା ତାଲଚେର ଠିକା ଶ୍ରମିକମାନଙ୍କର ନା ତାଲଚେର ଟ୍ରକ୍ ମାଲିକମାନଙ୍କର କାହାରି ବି ହେଇନି ତେଣୁ ଆପଣ ଏଠୁ ଚିନ୍ତା କରନ୍ତୁ ବିଧାୟକ ତାଲଚେର ଲୋକଙ୍କ ସ୍ୱାର୍ଥ ପାଇଁ ବା ଠିକା ଶ୍ରମିକ ପାଇଁ ଲଢ଼େଇ କରୁଛନ୍ତି କି ନିଜ ସହିତ ଯେଉଁ ଠିକା ଶ୍ରମିକ ନିଜ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏଇଟା ଆପଣମାନେ ବିଚାର କରିବେ ଧନ୍ୟବାଦ ଆମର ଦାବି ଆମର ଦାବି ଆମର ଦାବି ବିକାଶଙ୍କ ଭାଇମାନଙ୍କୁ ପୁରସ୍କାର ଗିଫ୍ଟ